ସାଇକେଲ ଆକ୍ଚୁଆଲି ଯୋଉ କଲର୍ କରିବା ପାଇଁ ଫାର୍ଷ୍ଟ ଏଇଟା ଖୋଲିବାକୁ ପଡ଼ିବ, ମାନେ ଚକା ଦୁଇଟା ଖୋଲିଲା ପରେ ଫ୍ରେମ୍ ପୁରା ସାଇଜ୍ ହେଇଯିବ, ପେଡ଼ାଲ୍ ଖୋଲି ପେଡ଼ାଲ୍ ଖୋଲି ସାରିଲା ପରେ ପୁରା ବଡ଼ି ଯେଉଁ ବାହାରିଯିବ ବଡ଼ିରେ ସେ କଲର୍ ଛଡ଼ିବାକୁ ପଡ଼ିବ, ଧଳା କଲର୍ ଯେଉଁ ଦେଖାହେଉଛି ଧଳା କଲର୍ ବି ପୁରା ଛାଡ଼ିଯିବ, ଧଳା ଛାଡ଼ିବ କ'ଣ ଧଳା ଛାଡ଼ିଯାଇ ନାଲି କଲର୍ ଛାଡ଼ିବ, ଭୁଲଭାଲ କରିଦେଉଛି, ନାଲି କଲର୍ ଛାଡ଼ି ସାରିଲା ପରେ କଲର୍ ଦିଆହେବ, ଯେତିକି ଛାଡ଼ିଗଲା ଛାଡ଼ିଲା ତାପରେ ଏଗୁଡ଼ା ସବୁ ସାଇକେଲ ଆଉ ସେ ଯେଉଁ ପେଡ଼ାଲ ଯେଉଁ ଚେନ୍ ବୁଲୁଛି ସେଟା ସାଇକେଲ ମଡ଼କାର୍ଡ଼ରେ ଯେଉଁଟା ସେଟା ସବୁଯାକ ଖୋଲି ଖାଲି ସାରିଲା ପରେ ଯାଇକିନା ସେ ଯେଉଁ ଆମର ଯେଉଁ ଏଇଠି ଚକା ପାଖରେ ଦେଖ ନାଲି ରଙ୍ଗ ଅଛି, ତାପରେ ଏଠି ଟିକେ ଯେଉଁ ନାଲି ରଙ୍ଗ ଅଛି ସେଟା ଛାଡ଼ିବ, ଚକା ଯେଉଁଟା ନ ଖୋଲି ଛାଡ଼ିବ ତାପରେ ସେଥିପାଇଁ ଚକାଟା ଖୋଲିନା ତାପରେ ଦେଇହେବ, ତାପରେ କଲର୍ ବି ଦେଇହେବନି ଯେଉଁଠି ଆମର ପେଡ଼ାଲଟା ଯେଉଁ ଅଛି ସରିଲା ଚକା ବାହାରିଗଲା, ତାପରେ ଆଗ ଚକା ବାହାରିଗଲା ପରେ ଆମର ସେ ଯେଉଁ କଳା ଯେଉଁ ତାର ଚକାର ଯେଉଁଟା ସବୁ ସପୋର୍ଟରେ ଅଛି ସେ କଳାଟାକୁ ପୁଣି ଛଡ଼ା ହେବ, ସେଟା ଛଡ଼ା ହେଇପାରୁନଥିଲା କାହିଁକିନା ଚକାଟା ଥିଲା ବୋଲି, ଚକା ଖୋଲା ହେଇଗଲା ପରେ ପୁରା ଆରାମସେ ରହ, ତାପରେ ଏଇ ଚକାର ସେ ଯେଉଁ ପେଡ଼ାଲ ଦୁଇଟା ସେଟା ଖୋଲା ହେବ, ଟୋଟାଲ ତା ସେଟ୍ଟା ପୁରା ବାହାରିବ, ପେଡ଼ାଲ ଟୋଟାଲ ସେଟ୍ଟା ବାହାରିବ, ଦେଖେଇ ରହୁଛି ଚେନ୍ଟା କେମିତି ଖୋଲା ହୁଏ, ଦେଖିବ ସବୁ ଚେନ୍ର ସବୁ ଇଏ ଥାଏ ତାର ଗୋଟେ ଅଲଗା ଥାଏ, ଦେଖ ସେ କ୍ଲିପ୍ଟା ଯେଉଁ ଥଣ୍ଡା ତ ଉଠେଇ ଦେଇଛି ଦେଖାଯାଉନି ଭଲ କିନା, ଏଇ ଜାଗାଟା ପ୍ରାସ୍ ଚେନ୍ ଚାପିଦେଲେ ସେ ଖୋଲିଯିବ, ଏଇ ଯେଉଁ କ୍ଲିପ୍ଟା ମନେ ରଖିଥିବ ଚେନ୍ରେ ଖୋଲା ବେଳେ ସେଗୁଡ଼ା ଚାପିଦେବ ଖୋଲିଯିବ, ଆସ ଖୋଲିଗଲା ତା ଦେହରେ ପୁଣି ଲଗେଇଦେବାର ଅଛି କାହିଁକିନା ମୋର ଚେନ୍ ଫେନ୍ ହଜିଯିବ ପୁଣି ବାହାରି ତାପରେ ଅଡ଼ୁଆ, ସେଥିପାଇଁ ଚେନ୍ ଫେନ୍ ସବୁ ଲଗେଇଲା କି ତାକୁ ଗୋଟା ସେଟ୍ କରି ଥୋଇଦେଲି, ଗୋଟେ ବ୍ୟାଗ୍ରେ ପୁରେଇଦେଲି, ବ୍ୟାଗ୍ରେ ପୁରେଇଦେଲେ କ'ଣ ହେବ କିଛି ଆଉ ଇଏ ହେବନି, ତାର ମଟକାଟା ଖୋଲିଦେଲି ଆଗ ମଟକାଟା ସବୁ ଖୋଲି ସାରିଲା ପରେ ଏମିତି ରହିଲି ଦେଖା ହେଉଛି ଚକା ବାକ ସବୁ ଖୋଲିଦେଇଛି ମଡ଼କାର୍ଡ଼, ସେପଟେ ମଡ଼କାର୍ଡ଼ ଚେନ୍ ଏ ପେଡ଼ାଲ ବି ଖୋଲିଦେଲି କାହିଁକିନା ପେଡ଼ାଲ ତଳ ବି ଅଛି ସେଗୁଡ଼ା ମରା ହେବ, ଭଲକି ଅଏଲିଂ କରିବା ପୁରା ଜୋସ୍ରେ ହଲୁଛି ଭଲକି ଅଏଲିଂ ହେବ, ବାସ୍ ଟିକେ ଥିଲା ଆଉ ବାସ୍ କରିବାର ଥିଲା ଆଉ ସେଗୁଡ଼ା ଏଇଟା ବି କଲର୍ ଛଡ଼ାହବ ଏଇଟା କଲର୍ ଛଡ଼ାହବ, ଏଇଟା ପୁରା କଳା କଲର୍ ଅଛି ଆଉ ଏତିକି ଯେଉଁଗୁଡ଼ା ଛଡ଼ା ହେଇନି ଚକା ଥିଲା ବୋଲି ଛଡ଼ାଇ ପାରୁନଥିଲା, ଆଜି ବାହାର କରିଦେଇ ଛଡ଼ାଇଦେବା ଆଜି ଆଉ କାମ ଷ୍ଟାର୍ଟ ବେଳକୁ ମୁଁ ନେଇ ଛାତ କରି ସେ ସାଇକେଲଟା ଥୋଇଦେଇକି ନା ବଲ୍ ଟଙ୍ଗେଇ ଦେଇଥିଲି, ତାପରେ ସେଇ ବଲ୍ରେ ଟୋଟାଲି ରମ୍ପାରମି କରିଦେଇଥିଲି, ତାପରେ ସକାଳ ହେଲାଣି ସକାଳ ମାନେ 10 ବେଳେ ସବୁ କଲର୍ ଦେଲି ନ ପୋଛିଲେ ହେବନି, ତାପରେ ଏ ଯେଉଁ ରଙ୍ଗ ଟୋଟାଲି ଏପଟ ସେପଟ ଏପଟ ସେପଟ କରିନା ଦେବ ନହେଲେ ଗୋଟେ ଜାଗାରେ ମାଇଲେ ପୁରା ଗଦେଇ ହେଇଯିବ, ତାପରେ ହାଲକା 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 କଲର୍ ପୁରା ଦେଇଗଲା ଆଉ, ମାନେ ଯେତେବେଳେ ଫାର୍ଷ୍ଟ ମାଇଲି ଟୋଟାଲି ଗୋଟେ ଜାଗା ମାରିଲେ ଡର ମାରିଲା, ମୁଁ କହିଲି କାଳେ ହେବନି ଏତେ ଟଙ୍କା ଖର୍ଚ୍ଚ ବର୍ଚ୍ଚ କରିଦେଇଛି, ଟଙ୍କା ଖର୍ଚ୍ଚ ହେଇଛି କ'ଣ ଟୋଟାଲି କେତେ 400-500 ଭଳିଆ ଟଙ୍କା ଟୋଟାଲି ଖର୍ଚ୍ଚ ହେଇଗଲା ଆରାମସେ ହେଇଗଲା, ତାପରେ ଏତିକି କଲର୍ ହେଲା, ତାପରେ ଫାର୍ଷ୍ଟ ଏଇ ତଳଟା ବେଶୀ ଇଏ ବୋଲି ସେଇଟା ଫାର୍ଷ୍ଟ ଆଗ ଦେଇଦେଲି, ତାପରେ ଓଲ୍ଟିନା କଲର୍ ଦେବି ଆଉ, ତାପରେ ସେ ନାଲି ରଙ୍ଗ ଟିକେ ଟିକେ ଛାଡ଼ିନି ସେଗୁଡ଼ା ଟିକେ ପ୍ରୋବ୍ଲେମ୍ କରୁଥିଲା, ତାପରେ ତାକୁ ଟିକେ ରାମ୍ପିବାର ଥିଲା, ତାପରେ ରାମ୍ପିକିନା ମାନେ ପୁରା ପତଳା କରିଦେଇଥିଲି ମାନେ ଯେମିତି କଲର୍ ଫଲର୍ କିଛି ହେବନି, ତାପରେ ରଙ୍ଗ ବି ଟୋଟାଲି ସରି ଆସିଲାଣି, ତାପରେ ଏତେ ଟିକେ ନା କଲର୍ ଦେଇକିନା ମୁଁ କହିଲି ବୋଧେ ସେପଟକୁ ଓଲ୍ଟେଇଲା ପରେ ସେ ଉପରରେ ଦେଇ ହେବନି, ସେଥିପାଇଁ ଯେତିକି ହେଲା ସେତିକି ହେବ, ସରିଲା ପରେ ଆଉ ଗୋଟା ସରିଲା ପୁଣି ଆଉ ଗୋଟା ଧରିକି ନା ଆଇଲି, ଗୋଟା କଲର୍ ଥୋଇଛି ଆଉ ଗୋଟେ ସୁନ୍ଦର ଆଇଲି, ତାପରେ ସେଟା ବାଟି ଥିବ ମାନେ ତାକୁ ଅଲେ ଅଲେ ମାରିଲେ ଟୋଟାଲି କ'ଣ କହିଲ ଗୋଳେଇ ହେଇକିନା ପୁରା ଆସିବ ପୁରା ସାଇଜ୍ରେ ହେବ, ଆଉ ଓବିଆ ଯେଉଁ ସବୁ ମାନେ ଷ୍ଟାଇଲ୍ ଚାଲିଲାଣି ଆଉ ଚିକଣ କଲର୍ କେହି ମାରିନାହାନ୍ତି, ଚିକଣ କଲର୍ ପୁରା ଧଡ଼ିଆ କଲର୍ କରିସାରିଲେଣି ଆଉ ଏଇ ମ୍ୟାଟ୍ କଲର୍ ଯାହାକୁ ଦେଖିବ ମ୍ୟାଟ୍ ଫ୍ୟାଟ୍ କଲର୍ ଧରି ବୁଲୁଛନ୍ତି, ମାନେ ଦୋକାନ ଯେତିକି ଦେଇଥାନ୍ତୁ ଏତିକି କଲର୍ କରିବା ପାଇଁ ସେ ଟୋଟାଲି ସେନ୍ କରିବ ଯେ କୁହନି କୁହନି, କିନ୍ତୁ ରଙ୍ଗ ମାରିବାଟା ଏତେ ଯେଉଁ ଇଏ ନୁହଁ ସେଥିରେ ରାମ୍ପିକିନା ସେ ଯେଉଁ ନାଲି ରଙ୍ଗଟା ଛଡ଼େଇବ ଟୋଟାଲି ପଛ ଫଟେଇଦେବ, ତାହେଲେ ଶୋଇ ଆଣ୍ଠେଇ ପେଟେଇ ପୁରା ମାରିବାକୁ ପଡ଼ିବ କାହିଁକିନା ସେ କ'ଣ ମଣ କେଉଁଠି ନା ରହିଯିବ ନା ଟିକେ ନାକୁ କେଉଁଠି ଲୋକଟା ଦେଖିଦେବ, ଲୋକଙ୍କର ତ ଖାଲି ଅନେଇ ବୋଇଛନ୍ତି କହିବେ ଏଇଟା ମରାନି ସେଟା ମରାନି, ଯିଏ କରୁଥିବ ଭାଇ ସିଏ ଜାଣିଛି, ତ ସେଥିପାଇଁ ପୁରା ଆଣ୍ଠେଇ ପେଟେଇ ଗୁରୁଣ୍ଡି ତା ପାଖରେ ଶୋଇପଡ଼ି ଦେଖିବା ତ ଟୋଟାଲି ବ୍ଲାକ୍ ଆଉ ଟୋଟାଲି ବ୍ଲାକ୍ ଟୋଟାଲି ଷଣ୍ଡ ବ୍ଲାକ୍ ଷଣ୍ଡ ରେଡ଼୍ ବ୍ଲୁ ଯେଉଁଟା ମୋର ସେଟା, ତାପରେ ସାଇକେଲ ଫିଟିଂ କଲାବେଳକୁ ମୁଁ ଭିଡ଼ିଓଟା କରିପାରିଲିନି, ତାପରେ ନିଜେ ନିଜେ ସାଇକେଲ ଫିଟିଂ ଫାଟିଂ କରି ବ୍ରେକ୍ ସେଟା ଲଗେଇଲା ପଳେଇଲି ଆମର ଷ୍ଟିକର ଦୋକାନ, ସାଇକେଲ ଟୋଟାଲି ଆମର ଏମିତି ଦେଖାହେଉଛି
ଖାଲି ନାଲି ଷ୍ଟିକର ଯାହା ସେ ମୋଟକାର ଲାଗିଥିଲା ସେତିକି ସାଇକେଲ ଟୋଟାଲି ନଙ୍ଗଳା ଥିଲା ଆପଣ ନାଲି ସାଇକେଲ ଆପଣ ଦେଖିଲେ ସେଇଟା ବ୍ରେକ୍ ଭଳିଆ ଥିଲି ଯେମିତି ମୋଟକାର ଭଳିଆ ଲାଗିନଥିଲା ପ୍ଲାଷ୍ଟିକ ପ୍ଲାଷ୍ଟିକ ଲଗେଇ ସାରିଲା ପରେ ସାଇକେଲଟା ଅଛି କ'ଣ କରନା ତାକୁ କଲର୍ ଫଲ ଦେଇକି ନା ଆଣିଲି ଆଉ ଆମର ଷ୍ଟିକର ଛାଡ଼ିଗଲା ଓଡ଼ିଶା ଭାଇନା ଓଡ଼ିଆ ଭାଇନା ତାହେଲେ ସେ ତ ହାତରେ କାଟନ୍ତି ମେସିନ୍ରେ ପକାଉଛନ୍ତି ମେସିନ୍ରେ ଯା ଟିକେ ପଇସା ଆଉ ଏତିକି ଏଇ ଛଡ଼ିଲା ବେଳେ ଟିକେ ନାକୁ ଯାହା ପରିଶ୍ରମ ଆଉ ଓଡ଼ିଶା ଭାଇନା ଓଡ଼ିଆ ରୋଷ୍ଟର ଜୋକର ଲଭର ଆଉ ଗୋଟା କ'ଣ ଇନଷ୍ଟାର ଗୋଟା ୟୁଟ୍ୟୁବର ଗୋଟା ଏତିକି ହେବା ସ ତାହେଲେ କେଉଁ ରେଟ୍ ଛଡ଼ୁଛନ୍ତି ଦେଖୁଥା ତାପରେ ମୁଁ କହିଲି ଆଗରେ ଗୋଟା ଥିଲା ମକାଡ଼ ସେ ମକାଡ଼ ଗୋଟା ଭାଇ ସେ ଭାଇ କରିଥିଲି ତାପରେ ସେ ମକାଡ଼ ଗୋଟା ଲଗେଇଦେଲେ ଏଇଠି ୟୁଟ୍ୟୁବରେ ଗୋଟେ ଲଗେଇଦେବ ସେଠି ଏମିତି ଏମିତି ହବନି ଲୋକଟା ଲୁଚିଯିବ ନ ଲୋକଟା ନା ମ ଲୋକଟା ଫାଷ୍ଟ ଲୋକଟା ହଁ ହେଲା ନା ଆଉ କ'ଣ ନହେଲେ ଏଇ ଲାଇନ୍ ଲାଗିବ ଏଇଠି ନହେଲେ ଏଇଠି ଦେଖନ୍ତୁ ହଁ ବାସ୍ ବାସ୍ ଏଇଠି କହୁଥିଲ ସେପଟେ ଲେଖିଯିବା ଯେଉଁ ଇଏଟା କ'ଣ ଜୋକର ଲୋକ ଲେଖିଛି ଗୋଟେ ସେଇଗୁଡ଼ା କହୁଛି ଭାଇ ପୁରା ଅଲଗା ଦେଖାଯାଉଛି ନା ବ୍ଲାକ୍ରେ ହ୍ୱାଇଟ୍ଟା ପୁରା ଅଲଗା ଦେଖାଯାଉଛି ପଚାରିକି ଆଉ ଏଇଟା ଏଇଟା ଏକାଥରେ ଲାଗିବ ତ